କିନ୍ତୁ ଯାହା ପ୍ରତିଶ୍ରୁତି ଦେବି, ତାକୁ ନିଶ୍ଚୟ ପାଳନ କରିବି। ଆପଣଙ୍କ ସରକାର ଆପଣଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାକୁ ଗୋଟିଏ ଗୋଟିଏ କରି ପାଳନ କରି ଚାଲିଛନ୍ତି, ଆମର ପ୍ରତିଶ୍ରୁତି ପଥରରେ ଅଙ୍କା ହୋଇଥିବା ଚିତ୍ର ପରି। ମହାପ୍ରଭୁଙ୍କ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ଠାରୁ ଆରମ୍ଭ କରି ରତ୍ନଭଣ୍ଡାର ଖୋଲିବା, ଓଡ଼ିଆ ଅସ୍ମିତା ପାଇଁ ପାଣ୍ଠି ସୃଷ୍ଟି କରିବା, ଓଡ଼ିଆ ଭାଷାରେ ସରକାରୀ କାର୍ଯ୍ୟ କରିବା ପାଇଁ ପ୍ରଶାସନକୁ ପ୍ରସ୍ତୁତ କରିବା ଆଦି ଅନେକ ପ୍ରତିଶ୍ରୁତି ଆମେ ପ୍ରଥମ 60 ଦିନରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି, ଆମେ ଦେଇଥିବା ପ୍ରତିଶ୍ରୁତି ଧୀରେ ଧୀରେ ପୂରଣ କରୁଛୁ। ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ଠାରୁ ଆରମ୍ଭ କରି ରତ୍ନଭଣ୍ଡାର ଗଣତି ଏବଂ ସୁଭଦ୍ରା ଯୋଜନା କାର୍ଯ୍ୟକାରୀ କରିବାର ଲକ୍ଷ୍ୟ ରଖିଛନ୍ତି ମୋହନ ସରକାର। ଓଡ଼ିଆ ଅସ୍ମିତା ପାଇଁ ପାଣ୍ଠି ସୃଷ୍ଟି କରିବା ଏବଂ ଓଡ଼ିଆ ଭାଷାରେ ସବୁ କାର୍ଯ୍ୟ କରାଯିବ ବୋଲି ଓଡ଼ିଆ ଅସ୍ମିତାର ସରକାର କହିଛନ୍ତି। ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା କିଛି ବଡ଼ କଥା ନୁହଁ କିମ୍ବା ରତ୍ନଭଣ୍ଡାର ଖୋଲିବା ପାଇଁ ଅର୍ଥର ଆବଶ୍ୟକତା ପଡ଼େ ନାହିଁ। ସେଥିପାଇଁ ମୋହନ ସରକାର ପାଇଁ ଏହା ଅତି ସହଜ ହୋଇଗଲା। ଓଡ଼ିଆ ଅସ୍ମିତାର କଥା କହି ସରକାରକୁ ଆସିଥିବା ମୋହନ ବାବୁ 300 ୟୁନିଟ୍ ମାଗଣା ବିଜୁଳି କଥା ଭୁଲି ଯାଇଛନ୍ତି ଏବଂ 3000 ଟଙ୍କା ଭତ୍ତା ଏବଂ ସୁଭଦ୍ରା ଯୋଜନାରେ ଟର୍ମସ୍ ଆଣ୍ଡ କଣ୍ଡିସନ୍ ଲଗାଇ ଦେଇଛନ୍ତି ଏବଂ ବିକଳାଙ୍ଗ ପାଇମାନଙ୍କୁ ମଧ୍ୟ ଟର୍ମସ୍ ଆଣ୍ଡ କଣ୍ଡିସନ୍ ଲଗାଇଛନ୍ତି ମୋହନ ସରକାର। ବିଜେପି ଭଳି ମିଛ ପ୍ରତିଶ୍ରୁତି ଦେଇ ବିଜେଡି କହିଥାନ୍ତା ଯେ ଆମେ 400 ୟୁନିଟ୍ ମାଗଣା ବିଜୁଳି ଏବଂ 5000 ଟଙ୍କା ଭତ୍ତା ଦେବୁ ବୋଲି, ତେବେ ବିଜେଡି ଆଜି ସରକାରରେ ଥାଆନ୍ତା। ଏବଂ ଯଦି ବିଜେପି ଦେଇଥିବା ପ୍ରତିଶ୍ରୁତିରେ ଟର୍ମସ୍ ଆଣ୍ଡ କଣ୍ଡିସନ୍ ଅଛି ବୋଲି ଭୋଟ ପୂର୍ବରୁ ଓଡ଼ିଶାବାସୀ ଜାଣିଥାନ୍ତେ, ତାହେଲେ ବିଜେପିକୁ କେହି ଭୋଟ ଦେଇନଥାନ୍ତେ। ଏବଂ ଆଉ ଗୋଟିଏ ବଡ଼ କଥା ହେଲା, ବିଜେପି ଭୋଟ ପୂର୍ବରୁ ଘୋଷଣା କରିଥିଲା ଯେ ଯଦି ବିଜେପି ଓଡ଼ିଶାରେ ସରକାର ଗଠନ କରିବ, ଓଡ଼ିଶାରେ ଯେତେ ମଦ ଦୋକାନ ଅଛି ସେଗୁଡ଼ିକ ଅଗଷ୍ଟ 15 ତାରିଖରେ ବନ୍ଦ କରିଦେବ। କିନ୍ତୁ ଆଜି ଅଗଷ୍ଟ 18 ତାରିଖ ହେଲାଣି, ତଥାପି ମଦ ଦୋକାନ ବନ୍ଦ ହୋଇନି। ସରକାରଙ୍କ ଘୋଷଣା ମିଛ ପ୍ରତିଶ୍ରୁତିରେ ପରିଣତ ହେଲା। ଏହାର ନିୟମ ବଦଳାଇ ଦେଲେ ସରକାର। ଏବଂ ଆଉ ଗୋଟିଏ କଥା ସେ ଭୁଲି ଯାଇଛନ୍ତି ଯେ ଆମ ଓଡ଼ିଶାବାସୀଙ୍କ ନିତ୍ୟ ବ୍ୟବହାରରେ ଆସୁଥିବା ଆଳୁର ବିକଳ୍ପ ପନ୍ଥା ଆଜି ପର୍ଯ୍ୟନ୍ତ ସମାଧାନ ହୋଇପାରୁନି। ଓଡ଼ିଶା ସରକାରଙ୍କ ଠାରୁ ଆଉ କ'ଣ ଆଶା କରାଯାଇପାରେ? ଓଡ଼ିଶାବାସୀ ମତ ରଖନ୍ତୁ। ବିଟିଜି ବର୍ଗର ଜନଜାତିମାନଙ୍କର ସାମଗ୍ରିକ ବିକାଶ କରାଯିବ। ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନ ଜରିଆରେ ଆଦିବାସୀ ବହୁଳ ଜିଲ୍ଲାମାନଙ୍କରେ ରୋଜଗାର ଓ ଜୀବିକାର ବ୍ୟାପକ ସୁଯୋଗ ସୃଷ୍ଟି କରାଯିବ। ଜନଜାତି ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବିଭିନ୍ନ କାରଣରୁ ଡ୍ରପ୍ ଆଉଟ୍ ହାର ଅଧିକ ରହୁଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ମାଧବ ସିଂ ହାତ ଖର୍ଚ୍ଚ ଯୋଜନା ଆରମ୍ଭ